ବଲାଙ୍ଗୀର ଫରେଷ୍ଟ କଲୋନୀ ଭିତରୁ କଲର ମିସ୍ତ୍ରୀର ରକସ ଅସରା ମଲାଦେହି ମିଳିଛି। ପରିବାର ଲୋକେ ଏଇଟାକେ ହତ୍ୟା ବୋଲିକରି ଅଭିଯୋଗ କରିଛନ୍। ଆସୁନ୍ ଦେଖମା ଆଜିର ଭିଡ଼ିଓରେ। ଜୁହାର, ମୁଇଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛେ ଆମ ଟୁକେଲ ପାୱାର ପହରା। ମେଡ଼ିକାଲ ଯେ ମୁଁ ପଢ଼ୁଥିଲି, ମୋର ବାପା 7 ବର୍ଷ ହେଇଗଲା ସାଙ୍ଗେ ରହୁଥିନୁ। ଆମ କୋର୍ଟ ମ୍ୟାରେଜ୍ କରବାର ଥିଲା, ଆମ କଥା ଲାଗିଥିନୁ। ମୋର ହଜବେଣ୍ଡ ନିଜେ ମାରିଦେଇଛି ଆଜ୍ଞା, ମୋର ହଜବେଣ୍ଡ ବି ଖାଇକୁ ନିଜ ଉତ୍ପାଦ ସନ ଅନ୍ୟ ଲୋକର କ୍ଷତି ନେଇ କରନ୍ ଆଜ୍ଞା। କଲର କାମ କରୁଛନ୍, ତାର ଛଡ଼ା ଆର କୌଣସି କାମ ନେଇ କର। ମାରିଦେଇଛନ୍ ମୋର ହଜବେଣ୍ଡ କେ, ଏତକି ଉପରୁ ନେଇ ପଡ଼ିଥିବେ। ଆଉ ଏତକି ଉପରୁ ପଡ଼ିଲେ ହେଲେ ନେଇ ପଡ଼ନ୍ ଆଜ୍ଞା, ଦୁରିଆରେ ପଡ଼ବେ। ମୋର ଦୁନିଆ ଭରର ପିଲାମାନଙ୍କର ସାଙ୍ଗେ ସାଙ୍ଗ ହଉଛନ୍, ଆର ଏତକି ଭିତରକେ ମୁଇଁ ନେଇ ଜାନେ ଆଜ୍ଞା। ତାଙ୍କର ମା ଯଦି ଚୁପ୍ ପଡ଼ିଦେବେ ବୋଲେ ମୁଁ କାଣା କରିପାରମି। ମୋର ହଜବେଣ୍ଡ କିଛି ଏନ୍ତା କରିଛେ ଆଜ୍ଞା, ସେ ତାଙ୍କେ ବି ଖରାପ କରୁ। ଗୋଟିଏ ନ ପିଲା ଥିଲା ଆଜ୍ଞା, ମୋର ହଜବେଣ୍ଡ ବି ମୋତେ ଛାଡ଼ି ଦେଇଥିଲା। ମୋର ସାରା କିଏ ନେନ ଆଜ୍ଞା, ମୋର ପୁଅକେ ଯେ ମାରିଛେ ସେଇଟା କରୁ। ମୋର ଆର ଆଗେ ପଛେ କିଛୁ ନେଇନ, ମୋର ପୁଅଟେ ଥିଲା ସୁଶାନ୍ତି ହାତୀ, ଅଭିମନ୍ୟୁ ହାତୀ। ଏଇଟା ପେଲଗେଇ ଦେଇଛନ୍ ଆଜ୍ଞା, ଏତକି ଭିତରକେ କାହିଁ ହେବା। ବୁର୍ଲା ଯିମି ବୋଲୁଥିଲା, ଗୋଟେ ଜଣେ ପଢ଼ିଥିଲେ ଯେ ମୋର ବହୁଟେ ପଢ଼ିଛନ୍ ଯେ ଦେଖି ଯିମି ବୋଲୁଥିଲା। ହଁ, ଛୁଆଟେ ଡାକି ଆଣିଲା, ଏଇଟା 7 ବଜେନୁ ସନ୍ଧ୍ୟାରେ। ନାଇଁ ଝଗଡ଼ା ପତର କାହାରି ନେନି ଲାଗେ, ମିଶେ ସମ୍କିନି ନେ। ଏଇଟା ମୁଇଁ କାଣା କର୍ମି ରେ ବୁଆ, ତାହାକେ ଫାଶି ହଉ। ମୁଇଁ ମୋର ଗୋଟେ ନ ପୁଅ ଥିଲା, ମୋର ଗୋଟେ ପୁଅ ଥିଲା ରେ ବୁଆ। ସୁନାଧର ନମ୍ବର ରେ ବାବୁ, ସୁନାଧର ନମ୍ବର ଗାଁକେ ଟିକେ ଫୋନ କରିଦେ। ବାଲକୁନିକେ ବାହାରିଲି, ବାଲକୁନିକେ ବାହାରିଲା ପରେ ଜଣେ ପଡ଼ି ଥିଲା, ଦେଖିଲା ପରେ ସାଙ୍ଗେ ସାଙ୍ଗେ ବିଲ୍ଡିଂରେ କହିଲି ମୋର କଲିଗ, ତାପରେ ସାର୍ ମାନଙ୍କୁ କହିଲି, ସାଙ୍ଗେ ସାଙ୍ଗେ ଯାଇକିରି ସାଙ୍ଗରେ FIR ଦେଲି। ସାର୍ ଆସିଲେ ଦେଖିଲେ, ଇନଭେଷ୍ଟିଗେସନ୍ କରୁଛି, କାଣା ହେଇଛି କାହାନି ଆମେ ଜାଣିନି, କିନ୍ତୁ କିଛି ମୁଖ୍ୟ ଭିତରେ ଆଇଡ଼ିଆ ନେଇନ ଯେ କାଣା ହେଇଛି। କିନ୍ତୁ ଚୋରି ଆରି ତୁମେ ପଡ଼ାରେ ହେସି, ଆଉ ସାଇଟ୍ରେ ମାନେ ହେଉଥିଲା 2-3 ମାସ ତଳେ ବି। ଅଜଣା ଲୋକ ଆସିକି ପଡ଼ବାରଟା ଇନ ଫ୍ୟାମିଲି ରହୁଛନ୍, ଛୋଟ ଛୁଆମାନେ ରହୁଛନ୍, ତ ତାଙ୍କର ଉପରେ ବହୁତ ହେମ୍ପର ହେବା, ଇମ୍ପାକ୍ଟ ପଡ଼ବା। ତ ଏଇନେ ଘରୁ ବାହାରବାଟା ବି ଲୋକ ଡର ଲାଗୁଛି, ଛୁଆମାନଙ୍କୁ ବାହାରିକିରି ଛୁଆମାନେ ବାହାରେ ଖେଲସନ୍ ବି। ଭଲ ପାଇବାର୍କେ ନେଇକରି ହତ୍ୟା ନି କରାଯାଇ ତ, କି ନିଶା ବେପାରକେ ନେଇକରି ହତ୍ୟା କରାନିଯାଇ ତ, ଇଥିର୍ ଲାଗି ବୋଲିକରି ବଲାଙ୍ଗୀର ପୋଲିସ ବିଭିନ୍ନ ଦିଗ୍କେ ତଦନ୍ତ କରୁଛି। ଆଜିର ଭିଡ଼ିଓରେ ଏତକି ଥିଲା, ଜୁହାର।